ପଦ ଯିବା ପରେ ଅଡୁଆରେ ଅଘାଡ଼ି, ଏବେ ଚିନ୍ତାରେ କିଏ ହେବ ବିରୋଧୀ ଦଳ ନେତା। ପୂର୍ବରୁ ମିଳିମିଶି କ୍ଷମତା ଉପଭୋଗ କରିଥିବା କଂଗ୍ରେସ, ଏନ୍ସିପି ଏବଂ ଶିବସେନା ଭିତରେ ଏବେ ସମ୍ପର୍କ ପୂର୍ବବତ୍ ରହିବ କି ସୁବିଧାବାଦୀ ରାଜନୀତିରେ ନୂଆ ଖେଳ ଆରମ୍ଭ ହେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 30 ମାସର ଖେଳ ସରିଯାଇଛି। କ୍ଷମତା ଲୋଭରେ ଅନ୍ଧ ହୋଇ ମୂଳ ହିନ୍ଦୁତା ଅଭିମୁଖରୁ ଓହରି ଯାଇଥିଲା ଶିବସେନା, ଆଉ ନିଜର ପାରମ୍ପରିକ ବିରୋଧୀ କଂଗ୍ରେସର ସାମ୍ପ୍ରଦାୟିକ କାର୍ଡ଼ ଖେଳିଥିଲା। ହେଲେ ଏ ବେଇମାନୀ ବେଶୀ ଦିନ ତିଷ୍ଠିଲାନି, ଶେଷରେ ସବୁ ଅଙ୍କ ଓଲଟପାଲଟ ହୋଇଯାଇଛି। ମହାଗାଡ଼ି ମେଣ୍ଟ ଗଠନ କରି ସରକାର କରିଥିବା ଶିବସେନା, କଂଗ୍ରେସ, ଏନ୍ସିପି ମେଣ୍ଟ ଏବେ କ୍ଷମତାଚ୍ୟୁତ ଅଲୋଡ଼ା। ଏକନାଥ ସିନ୍ଦେ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ ହେଉଥିବା ବେଳେ ବିଜେପି ସମର୍ଥନରେ ସରକାର ହେବ, ଆଉ ବିରୋଧୀ ଦଳ ଭିତରୁ ସବୁଠାରୁ ଅଧିକ ସଂଖ୍ୟକ ଆସନ ହାତେଇଥିବା ଏନ୍ସିପି ହିଁ ବିରୋଧୀ ଦଳ ଭାବେ ନିଜ କାର୍ଯ୍ୟ ନିଷ୍ପାଦନ କରିବ। ଯଦି ଏହି କଥା ସତ ହୁଏ, ତେବେ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ହିଁ ବିରୋଧୀ ଦଳ ନେତା ହେବେ। ଏମିତି ହେଲେ କ୍ଷମତା ଲୋଭୀ କଂଗ୍ରେସ ଓ ଶିବସେନା ଚିନ୍ତାରେ ପଡ଼ିବେ, ଆଉ ଉଦ୍ଧବଙ୍କ ସ୍ଥିତି କ'ଣ ହେବ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।